ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣ ସ୍ୱାଗତ କରୁଛି ଆପଣ ହେଇଛନ୍ତି ନ୍ୟୁ ଓଡ଼ିଆ କାର୍ ଆଣ୍ଡ ବାଇକ୍ ନଲେଜ୍ ଦ। ତ ଫ୍ରେଣ୍ଡସ୍, ଆଜି ହେଉଛି ଲକଡାଉନ୍ର ଫାଷ୍ଟ ଦିନ, ଆଉ ଲକଡାଉନ୍ରେ କେମିତି ଦେଖନ୍ତୁ ରାସ୍ତାଘାଟ ଶୂନଶାନ ଖାଲି ଖାଲି, ସେ ଉପରେ ଏହି ଭିଡ଼ିଓଟା। ଏଟା ମାଲକାନଗିରି ଟାଉନ୍ରେ ଜଷ୍ଟ ମୁଁ ଅଛି, ଆଉ ଯେଉଁ ଡ୍ୟୁଟିକୁ ଯାଉଛି ଯେ ଦେଖନ୍ତୁ କେମିତି ଲକଡାଉନ୍ରେ ଖାଲି ଖାଲି ପଶୁପକ୍ଷୀମାନେ ଦେଖୁଥିବେ ଯେ ଆରେ ମଣିଷ ନାମକ ଯେଉଁ ଜୀବଟା ଥିଲା ସେଇଟା କୁଆଡ଼େ ଯାଉଛି। ହଉ, ବହୁତ ଲୋକମାନଙ୍କ ପାଇଁ ଏଇଟା ହେଉଛି ସେକେଣ୍ଡ ଲକଡାଉନ୍, ଯାହା ଲାଇଫ୍ର ସେକେଣ୍ଡ ଲକଡାଉନ୍। ତ ସବୁ ଏଠାରେ ବହୁତ କଷ୍ଟ ଅନୁଭବ କରିବେ ଗ୍ୟାରେଣ୍ଟି, କାହିଁକିନା ଗତ ବର୍ଷ ଲକଡାଉନ୍ରେ ଯେଉଁ ଅବସ୍ଥା ହେଇଥିଲୁ ସବୁ ଜାଣିଛୁ। ଆମର ମୋ ସାଙ୍ଗ ଜଣେ ଅଛି, କ'ଣ ମୁନା ଲକଡାଉନ୍ରେ କ'ଣ ଚାଲିଛି, କ'ଣ ଖବର କହ? ସାମାଜିକ ଦୂରତ୍ୱ ରକ୍ଷା କରିକି ଲୋକମାନଙ୍କୁ ଏବେ ବେପାର ଅରିଜିନାଲ କେମିତି ହେଉଛି କହ, କେମିତି ହେଉଛି ରେ ବେପାର ବାଡ଼ି? ଦିନ ବଡ଼ କେମିତି ହେଇଗଲା ନିକି ରେ, ହଁ ଦିନ କେମିତି ହେଇଗଲା? ଦୁଇଦିନ ଆମେ ଖୁସିରେ ଖୁସିରେ ବୁଲୁଥିଲୁ, ଏବେ ତ 15 ଦିନ କହିଛି, ତାପରେ ଆଉ ଥରେ 15 ଦିନ ବଢ଼ି ଯାଇପାରେ ୱାଟେ, ବୋଲେ କେମିତି ଦିନ ମନେ ଆସୁଛି। ହଉ ଆସୁଛି ରେ, ଚଳ ପର୍ବ ନେବି।